ଜୁଲାଇ 13 ତାରିଖ ସେହି କାଳ ମୁହୂର୍ତ୍ତ ଚାଷ କରୁଥିବା ବେଳେ ହ୍ୟାଣ୍ଡ ଟ୍ରାକ୍ଟରର ତଳେ ଚାପି ହୋଇ ନିଜ ବାମ ଗୋଡ଼ ସମ୍ପୂର୍ଣ୍ଣ ହରାଇଥିଲେ ପଡ଼ିଆ ବ୍ଲକ ଉଣ୍ଡୁରାକୋନ୍ ପଞ୍ଚାୟତ ଅନ୍ତର୍ଗତ MB56 ଗ୍ରାମର ସୁଜନ ବିଶ୍ୱାସ। ଯବାନ ପୁଅକୁ ନେଇ ବୃଦ୍ଧ ପିତାମାତା ମାଲକାନଗିରିରୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଡାକ୍ତରଖାନାକୁ ନେଇ ନିଜର ପୁଅର ଚିକିତ୍ସା କରାଇ ନିଶ୍ୱ ହୋଇପଡ଼ିଲେ। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଥିବା କେଇ ଡିସମିଲ ଜମିକୁ ବିକ୍ରି କରିବା ପରେ ପରିବାର ଲୋକ ସୁଜନର ଜୀବନ ବଞ୍ଚାଇଥିଲେ ମଧ୍ୟ ବାମ ଗୋଡ଼କୁ ସମ୍ପୂର୍ଣ୍ଣ କାଟିବାକୁ ପଡ଼ିଥିଲା। ଅର୍ଥ ଅଭାବ ଯୋଗୁଁ ବୃଦ୍ଧ ପିତାମାତା ସୁଜନଙ୍କୁ ଧରି ନିଜ ଗ୍ରାମ MB56କୁ ଆସି ଭଗବାନଙ୍କ ଭରସାରେ ପଡ଼ି ରହିଥିଲେ। ଜୀବନ ବଞ୍ଚିଥିଲେ ମଧ୍ୟ ଆଉ କେବେ ପାଦରେ ଚାଲିବାର ସବୁ ଆଶା କ୍ଷୀଣ ହୋଇଯାଇଥିଲା। ଏତିକି ବେଳେ ଆଉ ଏକ ନୂତନ ଆଶାର ବାଡ଼ି ଧରି ପହଞ୍ଚିଥିଲେ ମାଲକାନଗିରି ଜିଲ୍ଲାର ପୋଲିସରେ କାର୍ଯ୍ୟରତ ମହିଳା SI ଶୁଭଶ୍ରୀ ନାୟକ। ଶୁଭଶ୍ରୀ MB56 ସ୍ଥିତ ସୁଜନଙ୍କ ଘରେ ପହଞ୍ଚି ତାଙ୍କୁ ଭେଟିବା ସହ ଆଗାମୀ ଦିନରେ ଚିକିତ୍ସା ପାଇଁ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବା ନେଇ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ସୁଜନର ମେଡିକାଲ ରିପୋର୍ଟକୁ ଦେଖିବା ସହ ଜିଲ୍ଲା ଓ ରାଜ୍ୟ ଦିବ୍ୟାଙ୍ଗ କମିଟିର ଅଧିକାରୀଙ୍କ ସହ ଆଲୋଚନା କରି ଗୋଡ଼ର ଚିକିତ୍ସା କରିବା ପାଇଁ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବାକୁ କହିଥିଲେ। ନିଜ ସାଥିରେ ଆଣିଥିବା ଫଳ ବିସ୍କୁଟ ଦେଇ ସୁଜନଙ୍କୁ ଆଗାମୀ ଦିନରେ ପୁଣି ପାଠ ପଢି ପରିବାରର ଆବଶ୍ୟକତାକୁ ପୂରଣ କରିବାରେ ନିଜକୁ ନିୟୋଜିତ କରିବାକୁ କହି ଉତ୍ସାହିତ କରିଥିଲେ। ଲକଡାଉନ ବେଳେ ଡ୍ୟୁଟିରେ ରହି ଅସହାୟ ବୃଦ୍ଧଙ୍କୁ ନିଜ ହାତରେ ଖାଦ୍ୟ ଖୁଆଇବା ସହ ଜଣେ ନାରୀଙ୍କ ସ୍ନେହବଳା ଚରିତ୍ରକୁ ନେଇ ସେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲେ ଏହି ମହିଳା SI ଶୁଭଶ୍ରୀ ନାୟକ। ଏଥିସହ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ଶିଖରରେ ଛୁଇଁଥିବା ବେଳେ ଦକ୍ଷିଣ ସୁପରଷ୍ଟାର ଚିରଞ୍ଜୀବ ମଧ୍ୟ ଶୁଭଶ୍ରୀଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ମାଲକାନଗିରି ଜିଲ୍ଲା ପୋଲିସର କାର୍ଯ୍ୟରତ ଜଣେ ମହିଳା ପୋଲିସ SIଙ୍କର ଏଭଳି କାମ ପୋଲିସ କେବଳ ଡ୍ୟୁଟି ନୁହେଁ ସାମାଜିକ କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇ ବିଭିନ୍ନ କାର୍ଯ୍ୟ କରୁଥିବା ଦର୍ଶାଉଛି ବୋଲି ସାଧାରଣରେ କୁହାଯାଉଛି। ପ୍ଲସ୍ ଟୁ ପଢ଼ିଥିଲି, ପ୍ଲସ୍ ଟୁ ପାସ୍ କରେ, ତାପରେ କଦିନ ବାড়িতে ଆସେ, ଏକ ବছর ପ୍ଲସ୍ ଥ୍ରିতে পড়ছে, তারপরে আর পড়তে পারিনি, পড়াতে পারিনি, তারপরে বাড়ি এসে ওই চাষের সময় আমি বুড়ো মানুষ পারি না বেশি চাষ করতে, ওর তো ওই হ্যান্ড ট্রাক্টর ছোট যেগুলি ওটা চাষ করতে যে ওর ভাঙে সরে যায়, অসুবিধা হয়ে পড়ে। তারপরে কালীমেলায় নিয়ে যাই, মালকানগিরি নিয়ে যাব, তোরা বলতেছে ডাক্তারখানাতে বলতেছে কালীমেলার লকডাউন, ওই জায়গার তালা দেওয়া, এখন ওইটা ওইখানে গেলে কাজ হবে না। আমি কোনো কিছু বুড়ো মানুষ দুজন মাসের স্বামী স্ত্রী কী করবো, তারপরে নিয়ে সোজা বন্দরে নিয়ে গেছি, ওইখানে নিয়ে ভর্তি করছি, ভর্তি করাইয়া ট্রিটমেন্ট করাইয়া ওইখান থেকে পাও এখনো সুখ হয়ে পারে নাই। মালকানগিরি ঋষিকেশ সেটিং রিপোর্ট, কামিয়াব টিভি।